କାଇ ଯାଉଛେ ନାଇଁ ତ ବେଶୀ ଦିଶିବା। ରାଇଡର ଗେମିଂ ୱିଥ୍ ଡଟ୍ କାଇ ଚାହ ତୁମଟା। ହଁ ତ ଲାଇଭ କରୁଛ ନା ଏଟା ଲାଇଭ ଦେଖୁଛି। ଆରେ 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 ରେ ପଢା ଅଛି ହୋ ପଢା ଅଛି ଡବଲ ଡବଲ ମିଳୁଛି ଭାଇ। ନାଇଁ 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 ମୁଁ ତ ଯାହା କହୁଛି ହେଲେ ବି ଏଇଟା କହୁଛି ବୋଲିଛି। ହଁ ତୁମେ ତୁମେ ଟିକେ ଯାଉଛେ ରଟା ଦେଖିବା କେବେ ଦେଖୁ ୟୁଟ୍ୟୁବ ମୁଁ ୟୁଟ୍ୟୁବ ଦେଖି ଦେଖିକିରି ମୁଁ କରୁଛି। ହଁ ସେଭେନ୍ ଟ୍ୱେଣ୍ଟି ଥିବ yards, turn left.
ଆମେ ସବୁ ଲାଷ୍ଟ ନେଇ କାହିଁ ଦେଇଥା ବୁଝି ନା ପାରବା ମେସିନ ବେଶୀ କାର ବନାବା BMW? It's 2000 Turbo. Very rare.
Get down here. चलो चलो इनके जाओ जिम्मा
ତମେ ବାହାରି ଗଲ ତମେ ବାହାରି ଗଲ ତମେ ବାହାରି ଗଲ ରାତି କାଟି ପଢ଼ବା ପୁରା ସାଧା କରିଦେଉଛ ପୁରା ରାତି ପଢ଼ବା ମାନେ ଗାଡ଼ିର ସାଇନିଂ ନାଇଁ ଆଗ ପଚେଇକି ସବୁ ଆଗ ପଚେଇକି ଥୋଡ଼େ ନା ତମେ ଘଟଣା ଥୋଡ଼େ ନା କରୁଛ ବତାଲା ବେଳେ ସକାଳ ପାଇବ ଆରେ ବନ୍ଦ।